ଆସିଛନ୍ତି, କାଲି ଫ୍ରେଣ୍ଡ ଆସିଛନ୍ତି, ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛି। ରୁଟି ଆଉ ଅଣ୍ଡା ଭୁଜିଆ ବ୍ରେକଫାଷ୍ଟ ବନାଉଛି। ପୁଣି ଲଞ୍ଚ ଟାଇମ୍ ଅଛି, ଲଞ୍ଚ ଟାଇମ୍ ଦେଖେଇବି ତାଙ୍କୁ ମୁଁ କେମିତି କରୁଛି ଦେଖିବା। ପ୍ରଥମେ ମୁଁ କଢ଼େଇ ନେଇଯାଇଛି, କଢ଼େଇ ସୋରିଷ ତେଲ ଦେଇଦେଇଛି, ସୋରିଷ ତେଲରେ ପିଆଜ ଆଉ ଲଙ୍କା କାଟିକି ପକେଇ ଦେଇଛି। ଅଣ୍ଡା ଅଛି, ଅଣ୍ଡାକୁ ତାକୁ ଫଟେଇକି ଛଅଟା ଅଣ୍ଡା ନେଇଛି, ଫଟେଇବ ବି ପୁଣି ଟମାଟୋ କାଟିକି ବି ରଖିଛି ତାକୁ ପକେଇବି। ତା'ପରେ ଦେଖୁଛି ଏଠି ପିଆଜ ମରିଚ ପକେଇଥିଲି ଭାଜି ସାରିଲାଣି। ତା'ପରେ ଅଣ୍ଡା ଅଣ୍ଡା ଛଅଟାକୁ ତା ପକେଇଥିଲି ପ୍ରଥମେ। ତା'ପରେ ଅଣ୍ଡା ପକେଇଦେବ, ଅଣ୍ଡାକୁ ଦେଇଦେବ, ଅଣ୍ଡାକୁ ଦେଇକି ପୁରା ଭାଜି ନେବା। ସେଥିରେ ଲୁଣ ହଳଦୀ ପକେଇଦେବା, ଏଥିରେ ମୁଁ ହଳଦୀ ନେଇଯାଇଛି, ହଳଦୀ ପକେଇ ଦେଇଛି। ତା'ପରେ ଲୁଣ ନେଇଯାଇଛି, ଲୁଣକୁ ପକେଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଅଣ୍ଡାକୁ ଭାଜିବି, ତା'ପରେ ଉପରେ ଟିକେ ରିଫାଇନ୍ ଟିକେ ଦେଇଦେଇଛି। ଅଣ୍ଡାକୁ ଭାଜିଦେବା ଠିକ୍ ସେ ଭଲସେ, ଅଣ୍ଡାକୁ ଭାଜିଲା ପରେ ତା'ପରେ ଟମାଟୋ ପକେଇବା। ନହେଲେ ପ୍ରଥମେ ଟମାଟୋ ପକେଇକି ଅଣ୍ଡା ପକେଇବି ନା, ଅଣ୍ଡାଟା ଦେଇକି କଞ୍ଚା କଞ୍ଚା ଯେମିତି ଓଦା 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 ଲାଗେ, ନାହିଁ ଲାଗିଲା ଆଉ ଦେଖାଯାଏ ସେମିତି। ଆଇଲି ପ୍ରଥମେ ଅଣ୍ଡାକୁ ପକେଇଦେବା, ଅଣ୍ଡା ପୁରା ହେଇସାରି ଆସିଲାଣି। ତା'ପରେ ଏବେ ଟମାଟୋ ପକେଇବା, ଟମାଟୋ ଦେଇକି ନେଇଛି, ଟମାଟୋ ଦେଇକି କାଟିବି, ହଁ ଟମାଟୋ ଦେଇଛି। ଟମାଟୋକୁ ଦେଇ ସାରିଲା ପରେ ତାକୁ ଘୋଡ଼େଇ ଦେବା ଟିକେ, ଦେଖନ୍ତୁ ମୁଁ କ'ଣ ବନେଇଛି। ପ୍ରଥମେ ମୁଁ ରୁଟି ଆଉ ବ୍ରେଡ଼, ରୁଟି ବ୍ରେଡ଼ ଅଣ୍ଡା ଭୁଜିଆ କରିଦେଇଥିଲି, ବ୍ରେଡ଼କୁ ସେକି ଦେଇଥିଲି, ଅଣ୍ଡା ଭୁଜିଆ କରିଦେଲେ ତ ତାଙ୍କେ ଖାଇକି ବ୍ରେକଫାଷ୍ଟ କରିଦେଲେ, କରିକି ତାଙ୍କେ ବାହାରକୁ ବୁଲିବାକୁ ପଳେଇଲେ। ଆଉ ଏବେ ମୋ ହଜବେଣ୍ଡ ଆଉ ମୁଁ ଆଜି ସନ୍ଡେ, ହଜବେଣ୍ଡ ଛୁଟି ଯେଉଁ ଅଛି ତ ହଜବେଣ୍ଡ ମୁଁ ଏବେ ଯାଉଛୁ କିଛି ଚିକେନ ଆଉ ଭେଜିଟେବୁଲ୍ସ କ'ଣ କ'ଣ ଆଣିବାର ଅଛି, ପୁଣି ଲଞ୍ଚ ପାଇଁ ବନେଇବାର ଅଛି ତ ଯାଉଛୁ ଆମେ ଆଣିବୁ। ଆଣିବା ପରେ ଲଞ୍ଚ ଆଣିବୁ ଆଉ। ଦହି ବାଇଗଣ ବନେଇବି, ବାଇଗଣକୁ ଭାଜିକି କାଢ଼ି ଦେଇଛି, ତା'ପରେ ଦହି ଚିନି ଟିକେ ଗୋଳେଇକି ରଖିଦେଇଛି, ତା'ପରେ କଡ଼ି ପତା ଶୁଖିଲା ଲଙ୍କା ଆଉ ଫୁଟଣ ଦେଇକି ତାକୁ ବନେଇବି। ଦହି ଗୁଳେଇକି ରଖିଥିଲି, ବାଇଗଣ ଭାଜି ରଖିଥିଲି, ବାଇଗଣ ଭାଜି ରହିଥିଲି, ଏଇଥିରେ ଦହିରେ ଛାଡ଼ିଦେବି। ତାକୁ ରଖିଦେଇଛି, ଆଉ ଏବେ ଛୁଙ୍କ ଦେବା, ମେଥି ପ୍ରଥମେ ସୋରିଷ ମେଥି ତାକୁ ଦେଇଦେବା କଢ଼େଇରେ। ତା'ପରେ ଦୁଇଟା ଶୁଖିଲା ଲଙ୍କା ନେଇଛି, ଦୁଇଟା ଶୁଖିଲା ଲଙ୍କା ମେଥି ଫୁଟଣ ଫୁଟୁଛି ଫୁଟୁଛି ଦୁଇଟା ଶୁଖିଲା ଲଙ୍କା ନେଇଛି, ଶୁଖିଲା ଲଙ୍କା ବି ଦୁଇଟା ଛାଡ଼ିଦେବା। କଡ଼ି ପତା ନେଇଛି ତାକୁ ଛାଡ଼ିଦେବା, ଘାଣ୍ଟିକି ଜଲ୍ଦି ରଖିଦେବ। ଚିକେନ୍ ଆଣିଦେଇଛୁ, ମୁଁ ରୋଷେଇ କଲେ ତୁମକୁ ଆପଣଙ୍କୁ ଦେଖେଇବି।
ପ୍ରଥମେ ଚିକେନ୍ ନେଇଯାଇଛି, ଚିକେନ୍ ଦୁଇଟା ଆଳୁ କାଟି ରଖିଥିଲେ ଧୋଇ ରଖିଦେଇଥିଲେ ତାକୁ ବି ପକାଇ ଦେଇଛି। ଦେଖନ୍ତୁ ଗୋଟେ ତେଜପତ୍ର, ପିଆଜ, ଟମାଟୋ ତାକୁ ବି ସବୁ ପକାଇଦେବ। ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ସ୍ୱାଦ ଅନୁସାରେ ନେ ହଳଦୀ ଗୁଣ୍ଡ ନେଇଯାଇଛି। ଲଙ୍କା ପାଉଡର ନେଇଯାଇଛି। ଆମେ ଟିକେ ରାଗ ଖାଉ ସେଥିପାଇଁ ସେଇ ଅନୁସାରେ ଟିକେ ଲଙ୍କା ପାଉଡର ଟିକେ ଅଧିକ ନେଇଛି। ଚିକେନ୍ ମସଲା ନେଇଯାଇଛି। ଅଦା ରସୁଣ ପେଷ୍ଟ କରି ରଖିଥିଲୁ ତାକୁ ବି ନେଇଯାଇଛି। ଅଦା ରସୁଣକୁ ସବୁବେଳେ କୁଟିକି ହିଁ ପକାଇବ, ପେଷ୍ଟ ଆସିବ। ସୋରିଷ ତେଲ ନେଇଯାଇଛି, ମଷ୍ଟାର୍ଡ ଅଏଲ୍, ସବୁ ପକାଇ ଦେଇଛି। ସେଇ ଅନୁସାରେ ତାକୁ ଗୋଳେଇ ଦେବି, ମୁଁ ହାତରେ ଗୋଳେଇ ଦେବି। ତ ମୁଁ ଗୋଳିବା ଟାଇମ୍ରେ ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି, ତ ମୁଁ ଭିଡ଼ିଓକୁ ପଜ୍ କରି ଗୋଳଉଛି, ପରେ ଦେଖେଇବି। ସବୁ ପିଆଜ ସବୁ ଚିକେନ୍ ଫିକେନ୍ ତାକୁ ଗୁଳାଗୁଳି କରିଦେଇଛି, ଗୋଳେଇ ରଖିଦେବା। ଚିକେନ୍କୁ ମୁଁ ଗୁଳାଗୁଳି କରିକି ତାକୁ ରଖିଦେଇଛି, 15 ମିନିଟ୍ ଛାଡ଼ିଦେବି। ସେଇ ଭିତରେ ମୁଁ ପାମ୍ପଡ଼ କରିଦେବି, ପାମ୍ପଡ଼ କରିଦେବି। ସବୁବେଳେ ଚିକେନ୍ ଗୁଳାଗୁଳି କରି 15 ମିନିଟ୍ ଛାଡ଼ିବ, ଛାଡ଼ିକି ରଖିବ। ତାକୁ ମୁଁ ଯାଉଛି ଏବେ ସେଇ ଭିତରେ ପାମ୍ପଡ଼ କରିଦେବି। ଏ ପାମ୍ପଡ଼ ଆଣିଥିଲି ଆମ ଗାଁ ପଟରୁ, ମୁଁ ଓଡ଼ିଶା ପଟରୁ ପାମ୍ପଡ଼ ଆଣିଦେଇଥିଲି। ଏଠିକାର ପାମ୍ପଡ଼ ଟେଷ୍ଟ ବି ଲାଗେନି କିଛି ନାହିଁ, ସେଥିପାଇଁ ଯେତେବେଳେ ଛୋଟରେ ବି ଯାଉ ଘରକୁ ସବୁ ସାମାନ ଆଣିଦିଏ ଆମେ। ଚାଲନ୍ତୁ ଏବେ ପାମ୍ପଡ଼ ଶୁଖାଇବା। ମୁଁ ଏବେ କଢ଼େଇ ବସାଇ ଦେଇଛି, କଢ଼େଇରେ ତେଲରେ ପକାଇଦେବି। କଢ଼େଇରେ ତେଲ ନେଇଯାଇଛି, ଅଳ୍ପ ଅଳ୍ପ ସେକିବାର ଅଛି, ସେଥିପାଇଁ ବେଶୀ ବି ନେଇନି, ଅଳ୍ପ ନେଇଛି। ଇଣ୍ଡକ୍ସନ୍ରେ ବସାଇ ଦେଇଛି, ଗରମ ହେଇଗଲାଣି ତେଲ, ଛାଡ଼ିଦେବା। ପାମ୍ପଡ଼ ସେକି କାଢ଼ିଦେବା, ତାପରେ ଦେଇ ପାମ୍ପଡ଼ ହେଇଗଲା। ପାମ୍ପଡ଼ ଏବେ ସେକି ତାକୁ ଆମେ ପୁରା ଘୋଡ଼େଇବୁ, ମୋତେ ନର୍ମାଲ ଛାଡ଼ିଦେବି, ରଖିଦେଇଛି। ଦେଖନ୍ତୁ ଆମର ଦହି ବାଇଗଣ ରେଡ଼ି ହେଇଛି, ମୁଁ ସେଇ ଭିତରେ ତାକୁ ଘାଣ୍ଟି ଦେଇଥିଲି। ଦହି ବାଇଗଣ ରେଡ଼ି ହୁଏ, 15 ମିନିଟ୍ ହେଇଗଲା। ଚିକେନ୍କୁ ବସାଇ ଦେଇଛି, ବସା ଦେଲି। 15 ମିନିଟ୍ ପରେ ଚିକେନ୍ ଦେଖ ଏଟା ହେଉଛି, ତାକୁ ଘୋଡ଼ାଇଦେବି, ହେଇଗଲି। ତ ଚିକେନ୍ ଆମର ଚାଲିଛି ପ୍ରସ୍ତୁତି, ଚାଲିଛି ଘୋଡ଼େଇଦେବା। ଦେଖୁଛି ଏଇଟା ଆମର ସବୁ କ୍ୱାର୍ଟର୍ ଯାକ, କ୍ୱାର୍ଟର୍ ଯାକ ପାଣି ଆଣିବା ପାଇଁ ସେଠି ଯିବାକୁ ପଡ଼ିବ। ସେଠି ଅଛି ନା, ଦେଖାହେଉଛି ନା, ଦେଖାହେଉଛି ଆପଣଙ୍କୁ। ସେଇଟା ରାଉଣ୍ଡ ହେଇକି ରହିଛି ନା, ଯେଉଁ ବାଡ ଟାଇପ୍ର ହ୍ୱାଇଟ୍ କଲର୍ ହୁଏ, ସେଠି ପିଇବା ପାଇଁ ପାଣି ଆମର ଆସୁଛି, ସେଠି ଯିବା ପାଇଁ ପଡ଼ିବ ପିଇବା ପାଇଁ। ପାଣି ଆଣିବା ପାଇଁ ଘରେ ବି ପାଣି ନାହିଁ, ପିଇବା ପାଇଁ ପାଣି ଆଣିବା ପାଇଁ ବି ଯିବି ମୁଁ। ଦେଖନ୍ତୁ ମୋ ରୁମ୍ଟା ହେଉଛି ଏଇଟା, ଏପଟେ ଗୋଟେ ଗୋଟେ ଅଛି, ଆଉ ଏପଟେ ଗୋଟେ ଅଛି, 3ଟା ବେଡ଼୍ରୁମ୍, ଗୋଟେ ହଲ୍, ଆଉ ଗୋଟେ କିଚେନ୍, ଲାଟ୍ରିନ୍ ବାଥରୁମ୍। ହଜବ୍ୟାଣ୍ଡ ଅଛି, ଟିକେ ଶୋଇଛନ୍ତି,
ତାଙ୍କ ଫ୍ରେଣ୍ଡ ବି ଆସିଛନ୍ତି ବୁଲିବାକୁ ଯାଇଛନ୍ତି। ମୁଁ ରୋଷେଇ କରୁଛି, ଆମର କିଚେନ୍ ଦେଖୁନ ଛୋଟ ସବୁ କିଚେନ୍ ପରାଠ ବାହାର ତ ଏସେଇ ରହିନା ପଡ଼ିଥାଏ, ବାହାର ତ ଏମିତି ହିଁ ରହିବା ପଡ଼ୁଛି। ଆଜି ଷ୍ଟିମ୍ରେ ସବୁ ଘରେ ସିନା ସବୁ ଜିନିଷ ସୁବିଧା, ଅଳ୍ପ ଅଳ୍ପ ସାମାନ କରିକି ରହିବା ପଡ଼ୁଛି। ଚିକେନ୍ କ'ଣ ହେଲା ଦେଖିବା, ଚାଲନ୍ତୁ ଚାଲିଛି। ଚିକେନ୍ଟା କରି ବସିଛି, ମୁଁ ତାକୁ ଗ୍ୟାସ୍ ସିମ୍ କରିଦେବି, କାହିଁକି ମୁଁ ପିଇବା ପାଇଁ ପାଣି ଆଣିବା ପାଇଁ ଯିବା ପଡ଼ିବ। ଗ୍ୟାସ୍ ସିମ୍ କରିଦେଇ ପଳେଇବି, ପଳେଇବି ଚିକେନ୍ଟା କରି ବସିଛି, ପାଣି ଆଣିବାର ଯିବା ପଡ଼ିବ ମୋତେ। ଆପଣଙ୍କୁ ଦେଖିବି ପିଇବା ପାଇଁ ପାଣି ଆଣିବା ପାଇଁ ଯାଉଛି। ମୁଁ ବ୍ୟାଗ୍ରେ ଛୋଟ ଛୋଟ ସବୁ ବଟଲ୍, ଆଉ ଗୋଟେ ବଡ଼ ବଟଲ୍ରେ ଦେଇଛି। ଏଇଠି ପାଖରେ ତ ବଡ଼ କେନ୍ ଆଣିନୁ, ଦୂର ହେଲେ ଦୂର କ୍ୱାର୍ଟର୍ ମିଳିବ, ଚେଞ୍ଜ ହେବ ଆମର କ୍ୱାର୍ଟର୍ ରୁମ୍, ତ ସେଥିପାଇଁ ଯାଉଛୁ। ଏଇଠି ଦେଖନ୍ତୁ ସବୁ, ସେଇଠି ଆମର ଶିବ ମନ୍ଦିରଟା ରହୁଛି। ଏଇଠି ପିଇବା ପାଇଁ ପାଣି ଫ୍ରିରେ, ଏଇଟା ଆମର ପିଇବା ପାଇଁ ପାଣି ଆଣିବା ପଡ଼ୁଛି ଆମକୁ। ଆଉ ପୂଜା କରିବା ପାଇଁ ଫୁଲ ତ ମିଳୁନି, ତାକୁ କ'ଣ କହୁଛି ଏ କଡ଼ୁକୁ ନେଇକି, ସନ୍ଧ୍ୟା ହେଲେ କଡ଼ ମନ୍ଦାର ଫୁଲ କଡ଼ୁକୁ ନେଇକି ପାଣିରେ ବତରିକି ରଖୁଛି, ତା'ପରେ ପୂଜା କରୁଛି। ଫୁଲ ବି ମିଳୁନି, ଫୁଲ ଗଛ ବି ନାହିଁ ସେତେ। ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ଅଛି ସେଠି, ସେ ଛୋଟ ଛୁଆଟା ଯିବାର ଦେଖାହେଉଛି ନା, ସେଇଠି ହିଁ ମନ୍ଦିର ଅଛି ଆମର ଶିବ ମନ୍ଦିର। ଯାହା ପାଣି ନେଇଯିବା, ଲୋକ ଗହଳି ହେଲେ ଆଉ ଥରେ ପ୍ରୋବ୍ଲେମ୍ ହୋଇଯିବ, ପାଣି ଧରି ପଳାଇବେ। ପାଇଁ ଯାଇଥିଲି, ସେଇ ଆଣ୍ଟିଟା ମିଶିଗଲେ, ତାଙ୍କ ସହିତ କଥା ହେଇ ପାଣି ଆଣିଦେଲି। ଚିକେନ୍ କ'ଣ ହେଲା ନା, ତରକାରୀ ବସେଇ ପାଣି ମସଲା ତେଲ ଅଲଗା ଅଲଗା ହୋଇସାରିଲାଣି, ତାକୁ ଭଲସେ ଘଣ୍ଟେର ଅଛି। ଦେଖନ୍ତୁ ତେଲ ଆସିକି ଝୋଳ ରଖିଲି, ଦହି ବାଇଗଣ କରିଛି, ଡାଲି କରିନି କିଛି, ଚିକେନ୍ ତରକାରୀ, ଦହି ବାଇଗଣ, ଭାତ ଖାଇବି, ଡାଲି ତ ମୁଁ ବନେଇନି। ହେଲେ ଏବେ ଗ୍ୟାସ୍ ବନ୍ଦ କରିଦେ, ହେଇଗଲା ରାଇଟି पहन लिए हैं। गाड़ी की लगा स्टार्ट करने के लिए तैयार है, गाड़ी भी बैठ गया है, गाड़ी ऑन हो गया है। आप कौन है? बाय बाय बाय। मम्मी पे चली गले, हम जल्दी टिके रेस्ट कर देबा, रेस्ट नहीं जो। Bye.